ବିଦ୍ୟୁତ୍ ସଂଯୋଗ ନି ହେଇକିରି ଆସୁଛେ ବିଲ୍, ଚାଷୀଙ୍କର ନାଁ ଥି ଲକ୍ଷାଧିକ ଟଙ୍କାର ବିଲ୍। ବୌଦ୍ଧ କୋଶଲପୁର ଗାଁର ଚାଷୀ ରମେଶ ପ୍ରସାଦ ଦାସ 2014-15 ନିଜର ଜମିରେ ଡିପ୍ ବୋରୱେଲ୍ ଖୋଲିଥିଲେ। ଆଶା କରିଥିଲେ ଭଲ ପାଏନ୍ ହେଲେ ଚାଷ ବି ଭଲ ହେବା, ହେଲେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଲାଗି ନି ଲାଗିପାରିଲା ମଟର। ଇ ନେଇକିରି ବାରମ୍ବାର ଅଭିଯୋଗ ହେଇଥିଲେ ବି କିଛି ବି ଫାଇଦା ନି ମିଳିଲା। ହେଲେ 6 ବରଷ ପରେ ଏବେ ଆସିଛେ ବିଦ୍ୟୁତ୍ ବିଲ୍। ବିଦ୍ୟୁତ୍ ବିଭାଗ ତରଫରୁ 58,000 ଟଙ୍କାର ବିଦ୍ୟୁତ୍ ବିଲ୍ ଆସିଛେ। ଖାଲି ରମେଶ ନିସେ, ତାଙ୍କର ଏନ୍ତା 12 ଜଣ ଚାଷୀଙ୍କର ବି ଏନ୍ତା ସମାନ ଅବସ୍ଥା। କୂଅ କଲୁ ଯେତେବେଳେ କୂଅ ଖୋଳା ହେଲା, ତାପରେ ଗଲା ଯେ ଲାଇନ୍ ଦିଆହେଲା, କିନ୍ତୁ ଆମକୁ ମେସିନ୍ ନାହିଁ କିଛି ନାହିଁ। ଦେଇ କୋପରେଟିଭ ବ୍ୟାଙ୍କରୁ ଋଣ ବୋଲି ବି ଲେଖିଦେଇଛ, ସେଟା ବି ଦେଲୁ, କୋପରେଟିଭ ବ୍ୟାଙ୍କ ଆମକୁ ନାହିଁ ଦେଲା। ଆର୍ ଆମର ଏମିତି କୂଅଟା ରହିଛି, ଆମେ ଯେତେ ଆପତ୍ତି କରାଇକରି କଲୁ, କେହି ଆଡ଼ୁ ନାହିଁ ହେଲା, ନାହିଁ କିରି ଏମିତି ପଡ଼ିଛେ। ଏବେ ମୋ ନାଁରେ 58,000 ଟଙ୍କା ପଠେଇଛ। ପାତାଲ ବୋରିଂ ଗୋଟେ ଖୋଲିଥିଲୁ 3/11/2015। ତାପରେ ସେଟା ବିଲ୍ ନାହିଁ ଦେଇ, କିଛି ନାହିଁ ଦେଇ, ମଟର ନାହିଁ ବସେଇ କିଛି ନାହିଁ, 21,877.87 ଗୋଟେ ବିଲ୍ ଦେଇଛନ୍। ତାପରେ ଆମକୁ ଚେକ୍ କରି ନା ଆସି କିଛି ନାହିଁ ଆସି, ଇଲେକ୍ଟ୍ରିକ୍ ଅଫିସ୍ ଜଣେ ଯାଇଥିଲେ, ତାଙ୍କର ହାତେ ପଠେଇ ଦେଇଛନ୍ ସମସ୍ତଙ୍କରଟା। ଆଉ ଚାଷୀମାନେ କେମିତି ଆମେ ଉପକୃତ ହେମୁ ଯେ ସେଟା ମଟର ନାହିଁ, କିଛି ନାହିଁ, ପାଣି ନାହିଁ, ତାପରେ ପଡ଼ିଆ ପଡ଼ିଛେ ସବୁ କ୍ଷେତ, ଆଉ ସେମାନେ କେମିତି ଦେଇଛନ୍ ଏଇ ବିଲ୍ଟା। ବ୍ରାହ୍ମଣୀପାଲି ଆରୁ କୋଶଲପୁର ଗାଁରୁ ଆସିଛେ ଏନ୍ତା ଅଭିଯୋଗ। ବୌଦ୍ଧ ଜଳସେଚନ ବିଭାଗ ତରଫରୁ 2014-15 ଥି ଜଳସେଚନ ଲାଗି ବୋରୱେଲ୍ ଖନନ କରାଯାଇଥିଲା, ହେଲେ ମଟର ନିବସି କି ବିଦ୍ୟୁତ୍ ସଂଯୋଗ ନି ହେଇ, ତଥାପି ବି ଏବେ 12 ଜଣ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ଆସିଛେ, ଯେନ୍ଟା ଚାଷୀମାନଙ୍କର ଚିନ୍ତା ବଢ଼େଇ ଦେଇଛେ। ସିଆଡ଼େ ଇତାର ତଦନ୍ତ ହେବା ବୋଲି କହିଛନ୍ ବିଦ୍ୟୁତ୍ ବିଭାଗର ଅଧିକାରୀ। ୟେଲୋ ପଏଣ୍ଟ ଉପରେ ବର୍ତ୍ତମାନ ସର୍ଭେ ଆମର ଚାଲିଛି, କେଉଁଠି ଯଦି କିଛି ପ୍ରୋବ୍ଲେମ୍ ରହିଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିକି ଶୀଘ୍ର ସମାଧାନ କରିବୁ। ପୁରା ଡିଷ୍ଟ୍ରିକ୍ଟ ବୌଦ୍ଧ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବୁ। ତେଣୁ ଯାହା ବି ହେଇଛି ବର୍ତ୍ତମାନ ଏଲ୍ଆଇ ପଏଣ୍ଟ କ'ଣ ହେଇଛି, ସେଇଟା ଏଗ୍ରିମେଣ୍ଟ କରିଥିବେ, ଯଦି ହେଇଥିବ ମୋଟର ସେମାନେ ଲଗେଇ ନଥିବେ, ଏଲ୍ଆଇ ପଏଣ୍ଟର ଯଦି କ'ଣ ପ୍ରୋବ୍ଲେମ୍ ଥିବ, ମୋଟର ଲଗେଇ ନଥିବେ, ସେଥିପାଇଁ ଏଗ୍ରିମେଣ୍ଟ ହେଇଥିବାରୁ ବିଲ୍ ଜେନେରେଟ୍ ହେଇଯାଇଥିବ, ତାକୁ ଆମେ ୱିଡ୍ର କରିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ଗୋଟେ ସାର୍ଟିଫିକେସନ୍ ଏଲ୍ଆଇ ଦେବ ଯେ କି ମୋଟର ଏଠାରେ ବସିନି, କିମ୍ବା ଏମାନଙ୍କ ଭୁଲରେ ଏମାନେ ହେଇଛି, ଯାହା ହେଇଥିବ ସେ ଆମାଉଣ୍ଟକୁ ଆମେ ୱିଡ୍ର କରିବୁ। ଇନ ପ୍ରଶ୍ନ ଉଠୁଛେ, ଡିପ୍ ବୋରୱେଲ୍ ଖୋଲା ହେବାର 6 ବର୍ଷ ବିତି ଯାଇଥିଲେ ବି କାଁ ହେଲା ଯେ ହେଇନି ପାରି ମଟର ସଂଯୋଗ, ପାଏନ୍ ପାଇବାରୁ କାଁ ହେଲା ଯେ ବଞ୍ଚିତ ଇନର ଚାଷୀ, ବିଦ୍ୟୁତ୍ ସଂଯୋଗ ନି ଥାଇକିରି କେନ୍ତା କରି ଆସିଲା ବିଲ୍। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।